ବେଳେବେଳେ ଆମ ଲାଇଫରେ ଗୋଟେ ଭୟ ଆସେ ଆଜ୍ଞା। ଭୟ ସହିତ କନଫ୍ୟୁଜ୍ ମଧ୍ୟ ଆସେ। ଏମିତି କନଫ୍ୟୁଜ୍ ଆସେ, ସେ ସମୟରେ ଭଗବାନ ଆମକୁ ଗୋଟେ ଚଏସ୍ କରିବା ପାଇଁ ଦିଅନ୍ତି, କେଉଁ ଲାଇନ୍ ତୁମେ ଯିବ, କେଉଁ ଲାଇନ୍, ସତ୍ୟ ଗୋଟେ ମିଛ। ଆମେ ଜାଣିଛେ ସତ୍ୟ କ'ଣ। ସତ୍ୟ ହେଉଛନ୍ତି ଭଗବାନ। ସର୍ବଦା ଆମେ ସତ୍ୟକୁ ହିଁ ଆମେ ମାନିବା। କିନ୍ତୁ ବେଳେବେଳେ ଏମିତି ଆସିଯାଏ ସିଚୁଏସନ୍, ସତ୍ୟକୁ ଜାଣିକି ମଧ୍ୟ ଆମେ ଛାଡ଼ିକି ମିଛ ଲାଇନ୍ରେ ପଳାଉଛେ। କାହିଁକି? ଧନମାନ, ବଳମାନ, ସବୁ ଜିନିଷ ଆମକୁ ସୁନ୍ଦର ଦିଶେ, ସବୁ ଆଟ୍ରାକ୍ସନ୍ ହୁଏ, ତା ଉପରେ ପଳାନ୍ତି। କିନ୍ତୁ ଫାଇନାଲି ଆମେ ଜାଣିବା, ସତ୍ୟ ହେଉଛି ଆମକୁ ବିଜୟ, ମିଛ ହେଉଛି ଆମକୁ ପରାଜୟ। ଜାଣିକି ମଧ୍ୟ ଆମେ ମିଛ ଆଡ଼େ ଆମେ ଯାଉଛେ। ଗୋଟେ ସେମିତି ସେମିତି ଗୋଟେ ସିଚୁଏସନ୍ ଆସିଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ମହାଭାରତ ଆରମ୍ଭ ହେବା ପୂର୍ବରୁ ଶ୍ରୀକୃଷ୍ଣ ଶୋଇଥିଲେ। ଏପଟେ ଅର୍ଜୁନ, ସେପଟେ ଦୁର୍ଯ୍ୟୋଧନ, ଦୁଇ ଜଣ ଆସିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଆଖି ଖୋଲି ଦେଖିଲେ ଅର୍ଜୁନକୁ, "ଆରେ ଅର୍ଜୁନ, କେବେ ଆସିଲ?" "ନା ପ୍ରଭୁ, ମୁଁ ଏବେ ଆସିଲି।" ଏପଟେ ଦୁର୍ଯ୍ୟୋଧନ ମଧ୍ୟ, "ମୁଁ ବି ମଧ୍ୟ, ମୁଁ ବି ଆସିଛି, ଫାଷ୍ଟ ମୁଁ ଆଇଲି।" "ହଁ, ଠିକ୍ ଅଛି, କାହା କ'ଣ ଦରକାର କୁହ, ମୁଁ ଦେଇଦେବି। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ନିଶସ୍ତ୍ର, ମୁଁ ଯୁଦ୍ଧର ଏଣ୍ଟ୍ରି କରିବି ନାହିଁ। ମୁଁ ଖାଲି ଦେଖିବି। ମୁଁ ଗୋଟେ ଡ୍ରାଇଭର, ସାରଥି ହେଇକି ରହିବି। ତା ଛଡ଼ା ମୁଁ କିଛି କରିବିନି। ଦେଖ, ମୋର ବଡ଼ ସେନା ଗୋଟେ ଅଛି।" ପୁଣି ଦେଖେଇଲେ ସେଇଠି। ଦୁର୍ଯ୍ୟୋଧନ ଦେଖିକି ପୁରା, ସେ ସେନାକୁ ଦେଖିକି ପୁରା ପାଗଳ। "ଏ ବାପା, ଏଇ ସେନାଟାକୁ ମୁଁ ନେବି, ଅର୍ଜୁନ କେମିତି ନ ମାଗୁ।" ଫିର ବି ଭଗବାନ ଚାନ୍ସ ଦେଲେ ଅର୍ଜୁନକୁ। "ଅର୍ଜୁନ, ତମକୁ ତ ପ୍ରଥମେ ଦେଖିଲି, କୁହ, ତମକୁ କ'ଣ ଦରକାର କୁହ।" "ପ୍ରଭୁ, ଏଇଟା କ'ଣ ମାଗୁଛ? ମତେ ତମେ ହିଁ ଦରକାର। ତମ ଛଡ଼ା ମତେ କିଏ ଦରକାର ନାହିଁ।" କାହିଁ? ସତ୍ୟକୁ ସେ ଗ୍ରହଣ କଲେ। ଏତିକି ଭିତରେ ଦୁର୍ଯ୍ୟୋଧନ ଭାବିଲା, ମୂର୍ଖଟା ଅର୍ଜୁନ, କି ଜାଣିନି, ଏତେ ବଡ଼ ସେନାଟାକୁ ନେଇକି ବିଜୟ ହବ ନା, ଏଇଟା କ'ଣ, ଏହାକୁ ଗୋଟେ କୃଷ୍ଣକୁ ନେଇ କ'ଣ କରିବ, ଏମିତି କହିକି ମନରେ ଭାବିଲେ ଆଜ୍ଞା। ଫାଇନାଲି କିଏ ଜିତିଲା? ସତ୍ୟ ଜିତିଲା, ଅସତ୍ୟ ହାରିଲା। ଲାଇଫରେ ଆମେ ଦେଖିବା ଜିନିଷ ସବୁ ସୁନ୍ଦର ନାହିଁ ଆଜ୍ଞା। ଆଟ୍ରାକ୍ସନ୍ ପଶିଯାଉଛି, କିନ୍ତୁ ଫାଇନାଲି ହାରିବା, ସତ୍ୟ ଜିତିବ। ତ ସତ୍ୟ ଆଡ଼େ ମୁହଁ କରି ରଖନ୍ତୁ, ଦେଖିବେ ସବୁଦିନ ଆପଣଙ୍କର ହିଁ ବିଜୟ। ଜୟ ଶ୍ରୀରାମ।